ରାସ୍ତା ସମତଳ କରିବା ପାଇଁ ଅଣ୍ଟା ଭିଡ଼ିଲେ କୁନି କୁନି ପିଲା। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଯେ କିଭଳି ଭାବେ ରାସ୍ତାକଡ଼ରେ ପଡ଼ିଥିବା ମେଟାଲକୁ ଖାଲରେ ପକାଇ ସମତୁଲ କରୁଛନ୍ତି ଛୋଟ ଛୋଟ ପିଲାମାନେ। କିଏ ଅଖାରେ ବୋଇ ନେଇ ଯାଉଛି ତ ଆଉ କିଏ ସାଇକେଲରେ ନେଇ ରାସ୍ତାରେ ଥିବା ଖାଲରେ ସିମେଣ୍ଟ ବାଲି ଠାରି ସମାନ କରୁଛନ୍ତି। ଏ ଚିତ୍ର ମନେ ପକାଇ ଦେଉଛି ଛୋଟବେଳେ ବହିରେ ପଡ଼ିଥିବା ତୁମ ପରି ଛୋଟ ପିଲାଟିଏ ଗାଁ ଚାହିଁର ଚାଟସିଏ ଉକ୍ତିଟିକୁ। ଭଦ୍ରକ ଜିଲ୍ଲା ଗେଲୋଚୁଆ ପଞ୍ଚାୟତ ଆଦିବାସୀ କଲୋନୀ ଠାରୁ ବଗମରା ଗାଁକୁ ସଂଯୋଗ କରୁଥିବା ରାସ୍ତାର ଚିତ୍ର। ବର୍ଷା ଦିନ ହେଲେ ଏ ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼େ। ଲୋକମାନେ ଯିବା ଆସିବାରେ ହଇରାଣ ହେଉଥିବା ବେଳେ ଏ ଦୃଶ୍ୟ ଏହି କୁନି କୁନି ପିଲାମାନଙ୍କ ନଜରରେ ପଡ଼ିଥିଲା। ଯେଉଁଠି ପ୍ରଶାସନ ବୁଝିଲାନି ଲୋକଙ୍କ ସମସ୍ୟା, ଶେଷରେ ସେଠି ରାସ୍ତା ସମତୁଲ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି କୁନି କୁନି ପିଲା। ଦୀପ୍ତରଞ୍ଜନ ସାହୁ ଆମ ଭଦ୍ରକ ପ୍ରତିନିଧି ଏ ବାବଦରେ ସବିଶେଷ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଦୀପ୍ତରଞ୍ଜନ, ଯେଉଁଠି ପ୍ରଶାସନ ଫେଲ୍ ମାରିଲା, ପ୍ରଶାସନ ନଜରକୁ ଏ ଚିତ୍ର ଆସିଲାନି, ସେଠି କୁନି କୁନି ପିଲାମାନେ ତାହା କରି ଦେଖାଉଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକି ନା ଇଏ ହେଉଛି ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଦୀର୍ଘ 20 ବର୍ଷ ଧରି ରାସ୍ତା ହୋଇପାରୁନଥିଲା, ଯାହାଫଳରେ କି ଲୋକମାନଙ୍କର ବିଗତ ଦିନର ସମସ୍ୟା ଲାଗି ରହିଥିଲା। ତେବେ ଯଦି ଯେଉଁ ଭିଡ଼ିଓ ଭାଇରାଲ୍ଟି ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯେଉଁ କୁନି କୁନି ପିଲାମାନେ ଯେଉଁ ସେ ରାସ୍ତାର ଯେଉଁ ମରାମତି କାମ କରୁଛନ୍ତି, ଇଏ ହେଉଛି ଗେଲ୍ଟାଠୁ ବଗମରା ଦୀର୍ଘ 2 କିଲୋମିଟର ରାସ୍ତାର ଯେଉଁ ମରାମତି କାର୍ଯ୍ୟ। ଆପଣ ସିଧାସଳଖ ଚିତ୍ର ଦେଖିବି, ଏଇ କୁନି କୁନି ପିଲାମାନେ, ଯେଉଁ ଆଦିବାସୀ ସାହିର ଯେଉଁ କୁନି କୁନି ପିଲାମାନେ ରହିଛନ୍ତି, ସେଇମାନେ ହିଁ ରାସ୍ତା ନିର୍ମାଣ କରିଥିଲେ। ତେବେ ଏଇ ଯେଉଁ ରାସ୍ତା ନିର୍ମାଣ ପାଇଁ ଯେଉଁ ଗେଟି ଆସି ମହରମ ଯେଉଁ ଥିଲା, ସେଇ ମହରମକୁ ଆଣିକି ପିଲାମାନେ ରାସ୍ତା ନିର୍ମାଣ କରୁଛନ୍ତି। ସ୍ଥାନୀୟ ଲୋକମାନେ କହିବା କଥା ଯେ ଦୀର୍ଘ 20 ବର୍ଷ ଧରିକି ଏଇ ରାସ୍ତାର ସମସ୍ୟା ଦେଖି ଲାଗି ରହିଥିଲା, ଯେହେତୁ ତାଙ୍କର ସ୍ଥାନୀୟ ପ୍ରଶାସନ କତିରୁ ଆରମ୍ଭ କରିକି ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଜଣାଇଥିଲେ। ତେବେ ସରପଞ୍ଚ ଯେଉଁ ଅଛନ୍ତି ବର୍ତ୍ତମାନ, ସିଏ ବି ଅଛନ୍ତି, ଆମ ଆମେ ତାଙ୍କ ସହିତ ଆଲୋଚନା କରିବା ମଧ୍ୟ, ସିଏ ତାଙ୍କ ଅମଳରେ ହିଁ ଏ ରାସ୍ତା ପାଇଁ ଆରମ୍ଭ କରିଛନ୍ତି କାର୍ଯ୍ୟ। ଯେହେତୁ ଯେଉଁ ରାସ୍ତାରେ ରହିଛି ଦୀର୍ଘ 2 କିଲୋମିଟର ରାସ୍ତା ଉପର ମୁଣ୍ଡରୁ କାର୍ଯ୍ୟ ହୋଇ ଆସୁଛି, ତେବେ ଏଇ ଯେଉଁ କୁନି ପିଲାମାନେ ଯେଉଁ ରହିଛନ୍ତି, ସେଇ କୁନି କୁନି ପିଲାମାନେ ଯେଉଁ ରାସ୍ତା ନିର୍ମାଣ କରୁଛନ୍ତି, ଯେହେତୁ ତାଙ୍କର ଆଦିବାସୀ ସାହିର ଯେଉଁ ଲୋକମାନେ ରହିଛନ୍ତି, କାମଧନ୍ଦାକୁ ପଳେଇ ଯାଆନ୍ତି ସକାଳୁ ଉଠିଲେ, ତାଙ୍କର ଯେହେତୁ ଦୁଇଓଳି ପେଟ ପାଟଣା କଥା, ସେମାନେ ଯେତେବେଳେ କାମକୁ ପଳେଇ ଯାଆନ୍ତି, ସେଇ କୁନି କୁନି ପିଲାମାନେ ଯେହେତୁ ତାଙ୍କର ରାସ୍ତାର ଯେଉଁ ସମସ୍ୟା ଦେଖୁଛନ୍ତି, ମୋ ପଛପଟରେ ଯେଉଁ କାଦୁଅ ରାସ୍ତା ଦେଖାହେଉଛି, ସେ କାଦୁଅ ରାସ୍ତାରେ ଯିବା ଆସିବା ପାଇଁ କୁନି କୁନି ପିଲାମାନେ ଏଇ ଯେଉଁ ମହରମ ଯେଉଁ ରାସ୍ତା ତିଆରି ପାଇଁ ଯେଉଁ ଗେଟି ପଡ଼ିଥିଲା, ସେଇ ଗେଟିକୁ ଆଣିକି ତାଙ୍କର ମରାମତି କାମ କାର୍ଯ୍ୟ କରୁଛନ୍ତି, ଯାହା ଭିଡ଼ିଓଟି ଭାଇରାଲ୍ ହେବାର ଲାଗିଛି। ତେବେ ଏ ବିଷୟରେ ଆମେ ବିଡ଼ିଓଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସମ୍ପୃକ୍ତ ଭାବରେ ଯେଉଁ ବିଡ଼ିଓ କହୁଥିଲେ ଯେ ବିଭିନ୍ନ ସ୍କିମ୍ ମାଧ୍ୟମରେ ଏରା ନିହାତି ଭାବରେ ଯେ ଆମ ପ୍ରତିନିଧି ଦୀପ୍ତିଜା କହୁଥିଲେ ଯେ ଦୀର୍ଘ ଦିନର ସମସ୍ୟା ଏବଂ କାମ ଯଦିଓ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ରାସ୍ତାର ଦୃଶ୍ୟ କ'ଣ, ଯେଉଁଥିପାଇଁ ପିଲାମାନେ ଚିନ୍ତା ପ୍ରକଟ କରିଛନ୍ତି, ଯେହେତୁ ନିଜ ଗାଁ ଲୋକମାନେ ଯାତାୟାତରେ ଅସୁବିଧା ହେଉଛନ୍ତି, ଯେଉଁଥିପାଇଁ ସେମାନେ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ନିଜ ହାତରେ ରାସ୍ତା ସମତୁଲ କରିବାରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପ୍ତରଞ୍ଜିତ ସାହୁ, ଆମ ଭଦ୍ରକ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।